ମ୍ୟାଡ଼ାମ ଏଇ ଗାଁ ମୁଣ୍ଡରେ ଆମ ଘର ଯଦି କିଛି ଅବଜେକ୍ସନ ନଥାଏ ଆପଣ ଆମ ଘରେ ରହିପାରିବେ। ସେ କଥା ମୁଁ ଚିନ୍ତା କରିବି। ତଥାପି ସାହାଯ୍ୟର ହାତ ବଢ଼ିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏଇ କେଇ ପଦ ମିଠା କଥା ମୋ ଦିଲ ପୁରା ଗାର୍ଡେନ ଗାର୍ଡେନ କରିଦେଲା। ଆସୁଛି। ଏ ଶୁଣ ମ୍ୟାଡାମ ଏତେ ବାଟରୁ ଆସିଛନ୍ତି ଘର ଆଡେ ଆସୁନାହାନ୍ତି ପଖାଳ ଭାତ ଶାଗ ଭଜା ସେସବୁ କିଛି ବି ସରି ଦେଲାରେ ଖାଲି ବାଳ ବଢାଇଲେ ହବ। ମ୍ୟାଡାମ ସ୍ମାର୍ଟ ଅଛନ୍ତି ଝିଅ ବେଙ୍ଗଲୋରୁ ଆସିଛନ୍ତି ସେ କଣ ପଖାଳ ଭାତ ବୁଝିପାରିବେ ତାଙ୍କୁ ଇଂଲିଶରେ କହ ୱାଟର ରାଇସ୍। ଆସୁଛି ଲେଟ୍ ହେଇଗଲା। ମ୍ୟାଡ଼ାମ ମୋ କଥା ଶୁଣନ୍ତୁ ମ୍ୟାଡ଼ାମ ମ୍ୟାଡ଼ାମ ମୋ କଥା ଶୁଣନ୍ତୁ ମ୍ୟାଡ଼ାମ ମ୍ୟାଡାମ ଆମର ଭୁଲ ହେଇଯାଇଛି ମ୍ୟାଡାମ ଆମକୁ କ୍ଷମା କରୁଛନ୍ତି ମ୍ୟାଡାମ ମ୍ୟାଡାମ ଜଳବାୟୁର ପରିବର୍ତ୍ତନ ପୃଥ୍ୱୀ ପୃଷ୍ଠରୁ ବାଘମାନେ ଲୋପ ପାଇଲେଣି ସତ ହେଲା ଓଡ଼ିଶାର କିଛି କୋକିଶିଆଳ ବାଘ ପୋଷାକ ପିନ୍ଧି ନିଜକୁ ମହାବଳ ବୋଲି ଘୋଷଣା କରୁଛନ୍ତି। ସେମାନଙ୍କ ମଧ୍ୟରୁ ଏଇମାନେ କେଇଟା ମହାବଳ ବାଘ। ତୁ ଚୁପ୍ରତମ ମୋ ଛୁଆ ମଧ୍ୟରେ ହାତ ଦେଇଛୁ। ଆଜି ଦେଖିବୁ ବାଘ ମେଳାରେ ହରିଣ ବସିଲେ ବାଘମାନେ କେମିତି ଖୁସିରେ ବାଘ ନାଚ କରନ୍ତି। ଏ ଡବୁଲୁ ମ୍ୟୁଜିକ ଷ୍ଟାର। ଏଥର ମହାବଳ ଆଟା ଖାଇବାକୁ ପ୍ରସ୍ତୁତ ହେଇଯା। ମେସି ବ୍ୟାଙ୍ଗଲୋର